ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଏପିସୋଡ଼ରେ ଆମର ଯେଉଁ ଯୋଗ ଆସନ ଗୁଡ଼ିଏ ଅଛି, ତା ମଧ୍ୟରୁ ସେତୁ ଆସନ ବିଷୟରେ ଆଜି କିଛି ଆଲୋଚନା କରିବା। ଏହି ଆସନଟି କରିବା ଦ୍ୱାରା ଆମକୁ କ'ଣ ବେନିଫିଟ୍ସ ମିଳିଥାଏ ଏବଂ ଏ ଆସନଟି କିପରି କରାଯାଇଥାଏ, ତାହା ଜାଣିନେବା। ଏହି ଆସନଟିର ନାମକରଣ ସେତୁ ଆସନ ହେବାର ମୁଖ୍ୟ କାରଣଟି ହେଲା, ଆମେ ଯେଉଁଭଳି ନଦୀ ଉପରେ ବା ନାଳ ଉପରେ ଯେଉଁଭଳି ବ୍ରିଜ୍ ହୋଇଥାଏ ବା ସେତୁ ତିଆରି ହୋଇଥାଏ, ଆମର ବଡ଼ିର ପଶ୍ଚରକୁ ଆମକୁ ସେଇଭଳି ଭାବରେ କରିବାକୁ ପଡ଼ିଥାଏ। ତେଣୁ ଏହାର ନାମକରଣ ଏହିପରି ହୋଇଛି। ଏହି ଆସନ କରିବା ଦ୍ୱାରା ଆମେ ଫିଜିକାଲି ଏବଂ ମେଣ୍ଟାଲି ମଜବୁତ ହୋଇଥାଉ। ଆମର ନର୍ଭସ୍ ସିଷ୍ଟମ୍ ଏବଂ ରେସ୍ପିରେଟୋରୀ ସିଷ୍ଟମ୍, ସାର୍କୁଲେଟୋରୀ ସିଷ୍ଟମ୍ ଏଗୁଡ଼ିକର ମଧ୍ୟ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଥାଏ ଏବଂ ଆମର ପର୍ଟିକୁଲାର ଲେଡ଼ିଜଙ୍କ କେସ୍ରେ ମେନଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ ହୋଇଥାଏ ବା ସେହି ସମୟରେ ଯେଉଁ ପେନ୍ ହୋଇଥାଏ, ସେଥିରୁ ମଧ୍ୟ ଏହା ଏ ଆସନ କରିବା ଦ୍ୱାରା ମୁକ୍ତି ମିଳିଥାଏ। ଏବଂ ଏହି ଆସନ କରିବା ଦ୍ୱାରା ଆମର ଲେଗ୍ ମସଲ୍ ଏବଂ ଆର୍ମ ମସଲ୍ ବହୁତ ମଜବୁତ ହୁଏ, କାରଣ ଆମର ହୋଲ୍ ବଡ଼ିର ୱେଟ୍ ଏଇ ଲେଗ୍ ଏବଂ ଆର୍ମ ଉପରେ ହିଁ ନିର୍ଭର କରିଥାଏ। ତେଣୁ ଆସନ୍ତୁ ଆମେ ଏହି ଆସନଟି କିପରି କରାଯାଇଥାଏ, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ କରି ଦେଖେଇବି। ଆପଣ ଦେଖନ୍ତୁ ଏବଂ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବର୍ତ୍ତମାନ ଯେଉଁଭଳି ଭାବରେ ମ୍ୟାଟ୍ ଉପରେ ବସି ରହିଛି, ଆପଣ ଠିକ୍ ସେଇଭଳି ଭାବରେ ବସି ରୁହନ୍ତୁ ଏବଂ ଆପଣଙ୍କର ହାତ ଏବଂ ଗୋଡ଼ ସାହାଯ୍ୟରେ ଆପଣଙ୍କର ହୋଲ୍ ବଡ଼ିକୁ ଇନହେଲ୍ କରିବା ସହିତ ଯଥାସମ୍ଭବ ଉପରକୁ ଉଠାଇ ସେତୁ ଭଳି ଏକ ପଶ୍ଚର ବନାନ୍ତୁ ଏବଂ ଆପଣଙ୍କର ପାଦକୁ ଭୂମିକୁ ଟଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଭଳି ପୋଜିସନରେ ହୋଲ୍ଡ କରି କିଛି ସମୟ ରୁହନ୍ତୁ ଏବଂ ତାପରେ ଏକ୍ସହେଲ୍ କରିବା ସହିତ ଧୀରେ ଧୀରେ ନିଜର ହୋଲ୍ ବଡ଼ିକୁ ମ୍ୟାଟ୍ ଉପରକୁ ନେଇ ଆସନ୍ତୁ ଏବଂ ଆପଣଙ୍କର ହୋଲ୍ ଶରୀରକୁ ବା ହୋଲ୍ ବଡ଼ିକୁ ରିଲାକ୍ସ କରି ନିଅନ୍ତୁ। ଏହା ହେଉଛି ସେତୁ ଆସନର ଗୋଟିଏ ରାଉଣ୍ଡ। ଏଇଭଳି 10 ରାଉଣ୍ଡ କରନ୍ତୁ।